ଯେତେବେଳେ ତମେ କୌଣସି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯାଉଛ କି ଭଲ କର୍ମ କରିବା ପାଇଁ ଯାଉଛ, ତମେ କାହାକୁ ଡାକ ବି କି ନ ଡାକ, କୋଉ ଭଗବାନ ଡାକ କି ନ ଡାକ, କିନ୍ତୁ ଜଣକୁ ଡାକି ଯିବ। ଜାଣିଛ ସେ କିଏ? ଗଣପତି ବାପା ମୋରେୟା, ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଯେତେ ଦୁଃଖ କଷ୍ଟ ଥାଉ, ଯେତେ ଅସୁବିଧା ଥାଉ, ବିଘ୍ନହର୍ତ୍ତା ପରା ସିଏ। ସବୁ ବିଘ୍ନକୁ ସିଏ ହଟେଇ ଦେବେ। କଣ ଠିକ କହିଲି ନା? ଜୟ ବାବା ଗଣପତି ମୋରେୟା।